ରିଏଲି ବହୁତ ବଢ଼ିଆ ହେଇଛି। ମାନେ ଘରେ ହେଇଛି ବୋଲି କହୁନି, ଟେଷ୍ଟ ବିଲକୁଲ ପ୍ରଫେସନାଲ, ବାହାରଠାରୁ ବି ବହୁତ ହାଇଜେନିକ୍ ଆଉ ଟେଷ୍ଟି। ଭଲ ଲାଗୁଛି। ଆପଣମାନେ କରିକି ଖାଆନ୍ତୁ ଘରେ। ପୁରା ପ୍ରୋସିଜିଅର ଦେଖନ୍ତୁ ଆଉ ବନେଇକି ଖାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି କହିବି ଆପଣ ଘରେ କେମିତି କ୍ରିସ୍ପି ବାଲା ଗୁପଚୁପ୍ ବନେଇ ପାରିବେ। ପ୍ରଥମେ 1 କପ୍ ଅଟା ଓ 2 କପ୍ ସୁଜି ନେଇ ତା ଦେହରେ ପାଣି ଆଡ଼୍ କରିଦେବା। ମନେ ରଖନ୍ତୁ, ଡୋଟାକୁ ବେଶୀ ଶୁଖିଲା କି ପାଣିଆ କରିବେ ନାହିଁ। ଭଲ ଭାବରେ ଚକଟି ସାରିବା ପରେ ତା ଉପରେ ପାଣି ହାତ ଲଗେଇକି ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବେ। ଛାଡ଼ି ଦେଇକି ଏବେ ଚାଲନ୍ତୁ ଆମେ ଯିବା ଆମ ନେକ୍ସଟ ପ୍ରୋସେସକୁ। ମଟର ନେଇ ସେଥିରେ କିଛି ପାଣି ଆଡ଼୍ କରି ତାକୁ ବତୁରେଇବା ପାଇଁ ଛାଡ଼ିଦେବେ। ତାପରେ କିଛି ଆଳୁ ନେଇ ତାର ଚୋପା ଛଡ଼େଇ ତାକୁ ଭଲ ଭାବରେ ସଫା କରିନେବେ। ତାପରେ ସଫା ହେଇଥିବା ଆଳୁ ଓ ମଟରକୁ ପ୍ରେସର କୁକରରେ ଦେଇ ଠିକ୍ କ୍ୱାଣ୍ଟିଟିର ପାଣି ଆଡ଼୍ କରି ତାକୁ ଗ୍ୟାସରେ ବସେଇ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବେ। ଆଳୁ ଓ ମଟର ସିଝିବା ଭିତରେ ଚାଲନ୍ତୁ ଆମେ ବନେଇବା ଆମର ଗୁପଚୁପ୍। ଗୁପଚୁପ୍ ବନେଇବା ପାଇଁ ରଖା ହେଇଥିବା ଡୋରୁ ଛୋଟ ଛୋଟ ଗୁଳା କରି ରୁଟି ସେପ୍ର ବେଲି ନେବେ। ମନେ ରଖିବେ, ସେଇଟା ଯେମିତି ବେଶୀ ମୋଟା କି ପତଳା ନ ହୁଏ, ମିଡ଼ିୟମ୍ ସାଇଜ୍ର ରୁହେ। ତାପରେ କିଛି ଛୋଟ ରାଉଣ୍ଡ ସେପ୍ର ଜିନିଷରେ ତାକୁ ଛୋଟ ଛୋଟ ରାଉଣ୍ଡ କରି କାଟି ନେବେ। ତାପରେ ପୁରା ଗରମ ହେଇଯାଇଥିବା ତେଲରେ ତାକୁ ଗୋଟେ ଗୋଟେ କରି ପକେଇ ଦୁଇ ପଟ ସାଇଡ୍ ଭଲ ଭାବରେ ରେଡ୍ ହେବା ପର୍ଯ୍ୟନ୍ତ ଭାଜିବେ। ସେ ସେମ୍ ପ୍ରୋସେସ୍ରେ ଆପଣ ସବୁ ଗୁପଚୁପକୁ ଛାଣିବେ। ମନେ ରଖନ୍ତୁ, ତାକୁ ଛାଣିକି ସେମିତି ଖୋଲାରେ ହିଁ ରଖିବେ। ଘୋଡ଼େଇଲେ ସେ ଗୁପଚୁପଟା ନରମ ହେଇଯାଏ। ଆଉ ହଁ, ଆପଣ ଏହାକୁ ବହୁତ ଦିନ ଯାଏ ଷ୍ଟୋର୍ କରି ମଧ୍ୟ ରଖିକି ଖାଇପାରିବେ। ଏବେ ଦେଖନ୍ତୁ, ଆମ ଆଳୁ ଓ ମଟର ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସିଝି ଯାଇଥିବା ଆଳୁକୁ ଗୋଟେ ବାଉଲରେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଥଣ୍ଡା ହେବା ଭିତରେ ଆମେ କିଛି ପିଆଜ ନେବା ଓ ତାକୁ ପୁରା ଛୋଟ ଛୋଟ କରି କାଟିଦେବା। ତା ସହ କିଛି ଧନିଆ ପତ୍ର ନେବା, ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ କଟା ହେଇଥିବା ଧନିଆ ପତ୍ର, କଞ୍ଚା ଲଙ୍କା ଓ ପୋଦିନା ପତ୍ରକୁ ଦେଇ ସେଥିରେ ଟିକେ ଲୁଣ ଓ ଆମ୍ବ କଷିଆ ଅଦାକୁ ଦେଇ ତାକୁ ଖଦଡ଼ା ଖଦଡ଼ା କରି ବାଟି ନେବା। ତାପରେ ବାଉଲରେ ରଖା ହେଇଥିବା ଆଳୁରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଓ ଚିକେନ ମସଲା ପକାଇ ତାକୁ ମ୍ୟାସରରେ ଭଲ ଭାବରେ ମ୍ୟାଶ୍ କରିନେବା। ତାପରେ ମ୍ୟାଶ୍ ହେଇଥିବା ଆଳୁରେ କଟା ହେଇଥିବା ପିଆଜ ଓ ସିଝା ହେଇଥିବା ମଟରକୁ ଆଡ଼୍ କରିଦେବା। ଚାହିଁଲେ ସେଥିରେ ବାଦାମ ବି ଆଡ଼୍ କରିପାରିବେ। ଚାଲନ୍ତୁ ଯିବା ଆମ ନେକ୍ସଟ ପ୍ରୋସେସକୁ, ମାନେ ଖଟା ପାଣି ବନେଇବା ପାଇଁ। ଖଟା ପାଣି ବନେଇବା ପାଇଁ ଆମେ ଏଇଠି ନେଇଯାଇଛୁ ଜଲଜିରା। ଆପଣ ଚାହିଁଲେ ତେନ୍ତୁଳି ବି ଆଡ଼୍ କରିପାରିବେ। ଜଲଜିରାରେ ସେ ବଟା ହେଇଥିବା ଗ୍ରୀନ୍ ଚଟଣି ଦେଇ, ସେଥିରେ ପାଣି ଦେଇ, ସେଥିରେ ଟିକେ ବ୍ଲାକ୍ ସଲ୍ଟ, କଟା ହେଇଥିବା ପିଆଜ ଓ ଧନିଆ ପତ୍ର ପକାଇବେ। ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବେ। ରେଡ଼ି ହେଇଗଲା ଆମ ଖଟା ପାଣି। ରିଏଲି ବହୁତ ବଢ଼ିଆ ହେଇଛି। ମାନେ ଘରେ ହେଇଛି ବୋଲି କହୁନି, ଟେଷ୍ଟ ବିଲକୁଲ ପ୍ରଫେସନାଲ, ବାହାରଠାରୁ ବି ବହୁତ ହାଇଜେନିକ୍ ଆଉ ଟେଷ୍ଟି। ଭଲ ଲାଗୁଛି। ଆପଣମାନେ କରିକି ଖାଆନ୍ତୁ ଘରେ ଆଉ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।